तो ସାଙ୍ଗମାନେ ଯଦି ଆପଣମାନଙ୍କର ଚୁଟିକୁ ଏହିପରି ଭାବରେ ଲମ୍ବା ଆଉ ମୋଟା କରିବା ପାଇଁ ଚାହୁଁଛନ୍ତି ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। କାରଣ ମୁଁ ଆଜି ଆପଣମାନଙ୍କ ସହିତ ଘରେ ଥିବା ଜିନିଷରେ ନ୍ୟାଚୁରାଲ ୱେରେ ପ୍ରାକୃତିକ ଉପାୟରେ କିପରି ଭାବରେ ଗୋଟେ ତେଲ ବନେଇବେ ଯାହାଦ୍ୱାରା କି ସେଇ ତେଲ ଲଗେଇଲେ ଆପଣମାନଙ୍କର ଚୁଟିର ସବୁ ସମସ୍ୟା ଦୂରେଇ ଯିବ, ଯେମିତି ଆପଣମାନଙ୍କର ଚୁଟି ବହୁତ ଶୀଘ୍ର ପାଚିବନି କି ଆପଣମାନଙ୍କର ଚୁଟି ରୁଖା ସୁଖା ହେବନି, ସିଲ୍କି ସାଇନ୍ କରିବ। ହେ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ରିଚା ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ କଣ୍ଡେ ଆଲୋଭେରାକୁ କାଟିକି ନେଇ ଆଣିଛି ଗଛରୁ। ତ ଗଛରୁ କାଟିକି ଆଣିସାରିଲା ପରେ ଆପଣମାନେ କ'ଣ କରିବେ, ଏମିତି ଷ୍ଟାଣ୍ଡ କରିକି ଆକୁ ରଖିନେବେ ଗୋଟେ କିଛି ସମୟ ପାଖାପାଖି, ତଳେ ହଉ କିମ୍ବା ପ୍ଲେଟ୍ରେ ଦେଖିବେ ଗୋଟେ ୟେଲୋ ଟାଇପ୍ର ବାହାରିବ, ତାକୁ ଆପଣମାନେ ବାହାର କରିନେବେ। ସେଇ ଅଂଶଟାକୁ ଜମା ବି ଆପଣମାନେ ୟୁଜ୍ କରିବେନି ଆପଣଙ୍କର ଚୁଟିରେ। ତାପରେ ଆପଣମାନେ କ'ଣ କରିବେ, ଆଲୋଭେରାକୁ ଭଲ ଭାବରେ ଧୋଇନେବେ। ତା ଦେଖନ୍ତୁ, ଆଲୋଭେରା ଘିଁ କୁଆଁରୀ ଏସବୁ ତ ଘରେ ଆପଣମାନଙ୍କୁ ଭଲରେ ମିଳିଯିବ, କାରଣ ସମସ୍ତେ ନିଜ ବାଲକୁନିରେ ଲଗେଇଲେନି କି ଗାଁମାନଙ୍କରେ ପ୍ରାୟ ସବୁ ଜାଗାରେ ମିଳିଯିବ ଆଲୋଭେରା। ତ ୟାକୁ ନେଇକି ଆପଣମାନେ ପରିଷ୍କାର କରିକି ଧୋଇନେବେ, କିଛି ବି ଡଷ୍ଟ ନ ଲାଗିଥିବା ଦରକାର, କାରଣ ଆମେ ତେଲ ପ୍ରିପେୟାର କରିବା ଏଥିରୁ। ତ ଯଦି ଡଷ୍ଟ କୌଣସି ଜିନିଷ ଅପରିଷ୍କାର ଜିନିଷ ତେଲରେ ମିଶିଲା, ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ବହୁତ ବଢ଼େଇଦେବ। ତ ସେଥିପାଇଁ ଯେକୌଣସି ପ୍ଲେଟ୍ ହେଉ କିମ୍ବା ଆପଣମାନେ ଯେକୌଣସି ଜିନିଷ ଆଡ୍ କରୁଛନ୍ତି ସବୁ ସଫା ହୋଇଥିବା ଦରକାର, ଯେମିତି କୌଣସି ଧୂଳିମଳି ଲାଗିନଥିବ। ତ ଏଇଠି ଦେଖନ୍ତୁ, ମୁଁ ମୁଠେ ହବର ପାଖାପାଖି ନେଇଯାଇଛି, ମାନେ ଆମର ଭୃଷଙ୍ଗା ପତ୍ର ଡାଙ୍ଗସ ନେଇଛି। ତ ଏବେ କ'ଣ କରିବେ ଆପଣମାନେ, ପ୍ରଥମେ ଆଲୋଭେରାର ଦୁଇପଟ ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଥାଏ ତାକୁ କାଟିନେବେ। ତ ସାଙ୍ଗମାନେ, ଆଲୋଭେରା ଆମ ଚୁଟିକୁ ବହୁତ ଭଲ ଭାବରେ, ଯେଉଁଟାକି ଆମର ଚୁଟି ଗ୍ରୋଥ୍ କରିବାକୁ ସାହାଯ୍ୟ କରିବ, ଆପଣଙ୍କର ଚୁଟିକୁ ବହୁତ ସୁନ୍ଦର ଭାବରେ ହେଲ୍ଦି କରିବ, ତା ସହିତ ଆପଣମାନଙ୍କର ଚୁଟିକୁ ସିଲ୍କି ସାଇନ୍ କରିବ, ଆଉ ବହୁତ ଶୀଘ୍ର ବଢ଼େଇବାରେ ସାହାଯ୍ୟ କରିବ, ଯେଉଁଟାକି ଚୁଟି ଝଡ଼ିବାର ସମସ୍ୟା ମଧ୍ୟ ଦୂରେଇ ଯିବ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଛୋଟ ଛୋଟ ପିସ୍ରେ ଆଲୋଭେରାକୁ କାଟି ନେଉଛି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ମୋତେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ, ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କେତିକି କେଉଁ ପରିମାଣରେ ମୁଁ ନେଇକି ଏଇ ଅଏଲ୍ଟି ବନାଉଛି, ଯାହାଦ୍ୱାରା କି ଆପଣମାନଙ୍କର ଚୁଟି ପାଇଁ ପୁରା ରାମବାଣ ପରିକା କାମ କରିବ। ନିହାତି ଆପଣମାନେ ୟାକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତାପରେ ମୁଁ ଏଠି ଦେଖନ୍ତୁ ଭୃଷଙ୍ଗା ପତ୍ରକୁ ବି ମଧ୍ୟ ରୁଞ୍ଚି ନେଉଛି, ତାର ପତ୍ର ଗୁଡ଼ାକ ଆପଣମାନେ ନେଇଯିବେ, ଡାଙ୍ଗ ଗୁଡ଼ାକ ବାହାର କରିଦେବେ। ତ ଦେଖିପାରୁଥିବେ, ଆଉ ସବୁ ଜିନିଷ ଫ୍ରେଶ୍ ନେବେ, ଆଉ ଭୃଷଙ୍ଗା ପତ୍ରକୁ ବି ଆପଣମାନେ ଭଲ ଭାବରେ ପାଣିରେ ଧୋଇକି, ସଫା ପାଣିରେ ଧୋଇକି ତାକୁ ଭଲ ଭାବରେ ଛାଣ୍ଟି ନେବେ, ଯାହା ହିସାବରେ ତାର ଯେଉଁ ଏକ୍ସଟ୍ରା ପାଣି ଲାଗିଥିବ ପତ୍ରରେ ସେଇ ମଧ୍ୟ ଭଲ ଭାବରେ ଝାଡ଼ି ହୋଇଯିବ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଭୃଷଙ୍ଗା ପତ୍ରକୁ ତୋଳି ନେଲିନି, ହାତରେ ମୁଠା କଲେ ଆପଣମାନେ ମୁଠାରେ ଭୃଷଙ୍ଗା ପତ୍ର ମୁଠେ ହେବ ପାଖାପାଖି ବାହାରିବ, ଗୋଟେ ବଡ଼ ମାନେ ହାତରେ ମୁଠେ ହେଲେ ମୁଠେ ଭୃଷଙ୍ଗା ପତ୍ର ମୁଁ ନେଇଛି, ଆଉ ମିଡ଼ିୟମ୍ ସାଇଜ୍ର ଆଲୋଭେରା ଖଣ୍ଡେ ନେଇଛି। ତାପରେ ଆପଣମାନେ କ'ଣ କରିବେ, ଏଇ ଦୁଇଟା ଯାକ ଜିନିଷକୁ ଆପଣମାନେ ଭଲ ଭାବରେ ପେଷ୍ଟ ବନେଇବାର ଅଛି। ତ ସେଥିପାଇଁ ମିକ୍ସିଂ ଜାର୍ ନେଇଯିବେ ଗୋଟେ, ସେଥିରେ ଆପଣମାନେ ଦେଇକି ଭଲ ଭାବରେ ୟାର ଗ୍ରାଇଣ୍ଡିଂ କରିବେ। ଆଉ ବାର ବାର ମୁଁ କହୁଛି, ଆପଣମାନେ ସବୁ ପତ୍ରରୁ ପାଣି ଭଲ ଭାବରେ ଛାଣ୍ଟି ଦେଇଥିବେ, ଯେମିତି ପାଣି ତା ଭିତରେ ଜମା ନଥିବ, ହାଲକା ଫୁଲକା ତ ଲାଗିଥିବ କିନ୍ତୁ ପୁରା ଭଲ ଭାବରେ ଏକ୍ସଟ୍ରା ପାଣି ଗୁଡ଼ା ବାହାର କରିନେଇଥିବେ। ଆଉ ଏଇଥିରେ ଆପଣମାନେ ଏବେ କେମିତି ପେଷ୍ଟ ବନେଇବେ କି ଆପଣମାନେ ଦେବେ ନଡ଼ିଆ ତେଲ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ମେଜରମେଣ୍ଟ କପ୍ ନେଇଛି, ସେଥିରେ ଅଧା କପ୍ ଦେଉଛି ପ୍ରଥମେ ନଡ଼ିଆ ତେଲ। ନଡ଼ିଆ ତେଲରେ ହିଁ ଆପଣମାନେ ଏଇ ପେଷ୍ଟକୁ ବାଟିକି ଆଣିବେ, ପାଣି ଜମା ବ୍ୟବହାର କରିବେନି। ତ ଦେଖନ୍ତୁ, ଏଇଠି ମୁଁ ବାଟିକି ରେଡ଼ି କରିଦେଲି, ଭଲ ଭାବରେ ଏମିତି ଫାଇନ୍ କରିକି ଆପଣମାନେ ବାଟି ନେବେ। ତାପରେ ଆପଣମାନେ କ'ଣ କରିବେ, ଛୋଟର କୌଣସି ପ୍ୟାନ୍ ନେଇଯିବେ, ତ ସେଇଟା ଟିକିଏ ମୋଟା ହୋଇଥିବା ଦରକାର, କାରଣ ମୋଟା ମାନେ ଆପଣମାନେ କିଛି ସମୟ ୟାକୁ ସିମ୍ ଆଞ୍ଚରେ ବସେଇବେ, ଯେଉଁଟାକି ଆପଣମାନଙ୍କର ଭଲ ଭାବରେ ପ୍ରିପେୟାର ହେବ। ପତଳା ଯଦି କଢ଼େଇ ନେଇଥିବେ କି ପ୍ୟାନ୍ ନେଇଥିବେ ତାହେଲେ ଜଲ୍ଦି ପୋଡ଼ିଯିବ, ତ ଭଲ ହେବନି, ତ ସେଥିପାଇଁ ମୋଟା ପ୍ୟାନ୍ ଟିକିଏ ନେବେ। ତ ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିକି ଗ୍ୟାସ୍କୁ ପୁରା ସିମ୍ କରିଦେବେ, ଆଉ ବଡ଼ ପଟ ଚୁଲା ନୁହଁ, ପୁରା ଛୋଟ ପଟ ଚୁଲାରେ ଆପଣମାନେ ବସେଇବେ, ଆଉ ଗ୍ୟାସ୍କୁ ପୁରା ପୁରି ସିମ୍ କରିଦେବେ। ସିମ୍ କରିକି ଆପଣମାନେ ୟାକୁ କୁକ୍ କରିବେ, ୟାକୁ ଆପଣମାନେ ଏମିତି ଲଗାତାର ମଝିରେ ମଝିରେ ଚଲେଇବେ, ନହେଲେ ତଳେ ଲାଗିଯିବ, ଇଏ ଫୁଟିବା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଇଏ ଫୁଟିଗଲାଣି, ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଏବେ ଏଇଟା କେଉଁ କଲର୍ର ଅଛି। ତ ଏ ହେବା ପାଇଁ ଆପଣମାନଙ୍କୁ ବହୁତ ଟିକିଏ ସମୟ ଲାଗିବ, ଯେମିତିକି 5-10 ମିନିଟ୍ ଆପଣମାନଙ୍କୁ ଲାଗିବ, ଆପଣ କେତିକି କ୍ୱାଣ୍ଟିଟିର ବନାଉଛନ୍ତି ସେହି ହିସାବରେ ହେଲେ। ତ ଦେଖନ୍ତୁ, କିଛି ସମୟ ପରେ, 1 ମିନିଟ୍ ପରେ ମୁଁ ଆଉଥରେ ଚଲେଇଦେଲି, ଦେଖିପାରୁଥିବେ ହାଲକା ହାଲକା କଲର୍ ବି ଚେଞ୍ଜ ହୋଇଗଲାନି, ଆଉ ପାଣି ଯେଉଁ ଏକ୍ସଟ୍ରା ଥିବ ତା'ର ମଏଶ୍ଚର୍ ସବୁ ଶୁଖିଯିବ, ଉଡ଼ିକି ବାଷ୍ପ ହୋଇଯିବ, ଆଉ ଯେଉଁ ତେଲଟା ଆମେ ପକେଇଛେ ସେ ତେଲଟା ଏକ୍ସଟ୍ରା ରହିବ, ଆଉ ତା'ର ଖଦଡ଼ା ଅଂଶ, ଯେମିତି ପତ୍ର ଗୁଡ଼ାକର ସବୁ ଖଦଡ଼ା ଅଂଶ ରହିବ। ଦେଖନ୍ତୁ, ପୁଣି 1 ସେକେଣ୍ଡ 1 ମିନିଟ୍ ପରେ ଏମିତି ଆପଣମାନେ ମଝିରେ ମଝିରେ ଚଲାଉଥିବେ, ଜମା ଏମିତି କଣ୍ଟିନ୍ୟୁ ଚଲେଇବା ମଝିରେ କରୁଥିବେ, ନହେଲେ ଛାଡ଼ିଦେବେନି, ପଡ଼ିଯିବ ତଳୁ। ତ ଏବେ ଦେଖିପାରୁଥିବେ ମୁଁ ହାଲକା ହାଲକା ଚଲେଇବା ଦ୍ୱାରା ଏଇଟା ମିଡ଼ିୟମ୍ ମାନେ ଅଧା ଅଧା ମାନେ କଲର୍ ଚେଞ୍ଜ ହୋଇଗଲାନି, ଆପଣମାନେ ଦେଖୁଥିବେ ପୁରା ଗ୍ରୀନ୍ ଥିଲା, ଟିକିଏ କଳା କଳା ପଡ଼ି ଆସିଲାନି। ତ ତାପରେ ଆପଣମାନେ ଏଥିରେ ଅଧା କପ୍ ତେଲ ଦେବେ, ମୁଁ ଅଧା କପ୍ ତେଲ ଯେତେବେଳେ ଦେଇଥିଲି କେଉଁଠି ମାନେ ଭିଡ଼ିଓରେ ଇଏ ହୋଇଯାଇଛି, ତାପରେ ଟିକିଏ ତେଲ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ଏଇ କପ୍ରେ ଆପଣମାନେ ଅଧା କପ୍ ତେଲ ଦେବେ। ଟୋଟାଲି ଏଥିରେ 1 କପ୍ ମୁଁ ତେଲ ନେଇଛି। ତ ଦେଖନ୍ତୁ, ୟା ପରେ ଆପଣମାନେ କ'ଣ କରିବେ, ଭଲ ଭାବରେ ତାକୁ ଗୋଳେଇବେ, ଇଏ ଫୁଟିବା ଭଲ ଭାବରେ ଷ୍ଟାର୍ଟ ହେବ, ପାଣି ଅଂଶଟା ସବୁ ବାଷ୍ପ ହୋଇକି ଉଡ଼ିଯିବ, ଆଉ ଖାଲି ତେଲଟା ରହିବ, ଆଉ ଆପଣମାନେ ୟାକୁ କିପରି ଜାଣିବେ ହେଲା ବୋଲି, କାରଣ ୟାର କଲର୍ ଚେଞ୍ଜ ହେବ। ତାପରେ ଆପଣମାନେ ନେବେ 1 ବଡ଼ ଚାମଚରେ ମେଥି ଦାନା, 1 ଚାମଚ ଆପଣମାନେ ପକେଇବେ, ଯେତେବେଳେ ଆପଣମାନେ ତେଲ ଆଡ଼୍ କରିବେ ଆଉ ଅଧା କପ୍, ତାପରେ ଆପଣମାନେ ମେଥି ଦାନା ଆଡ଼୍ କରିଦେବେ। ତ ୟାକୁ ଭଲ ଭାବରେ ଗୋଳେଇ ଚାଲିଥିବେ, ଯେମିତି ତଳେ ନ ଲାଗିବ,
बार बार कहूँ कारण पोड़गले चुट्टी जमा भी आपर भल ई हेनी तो से आपरे थे जमा छाड़ी जब कड़े आ मझे मझे चलाउे पूरा धीमा आंच में करेंगे आगे मोटा पैन ने आपण जो टीप्स गुड़ाक मुझे आपने प्लीज से कहूँ भिडियो को भल भाव व्वाच करूँ भल भाव लास्ट रू देखु लास्ट पर्यटन जहाँफल कि छोट छोट टीप्स गुड़ाक मझे आपने स्किप करदे जमा बुझीपारे तो देखते ये आपखिपे कलर पूरा चेंज जाइए जो आम पूरा ग्रीन थी पूरा हाल्का टी कला कलर हो गलानी मैंने पतरटा पोड़गले जमी देखा जाए सीझीगला तो देखते ये संपूर्ण भाव में रेडी मेथी भी कलर चेंज होतापर आपरि या थंडा करने पूरापूरी थंडा करने थंडा कर सारापर आपल गोटे जगार या छाणे तो से देखते ये मुझे छोट गिनाटे नहींच गिनाटे देखिए आपर तेल जो गिनार धरव यही हिसाब से तापर गोटे कटन रतला कपड़ाटे आपचुणा उपहती कपड़ा दिंतु जहाँ हिसाब से खदड़ा अंश जमा भी तेल जीवन जोटा कि आपंकर चुट्टी जो तेल लगे तेलटा खाली रमा खदड़ा अंश जीवन से आपकी छाणे तो देखते मुझे हाल्का हाल्का देखिए छाणुची तो सांग मैंने प्लीज आज भिडियो जब आपको पसंद लगी थाए भिडियो को लाइक करेंगे अन्य मानक सहित शेयर करेंगे चैनल नुआ थी मो चैनल को सब्सक्राइब करेंगे आपत नाचुराल जिनस लगातु आपंकर चुट्टी को देखिए आपंकर चुट्टी बहुत सुंदर भाव में चुट्टी झड़िया बंद हाँ सहित आम चुट्टी बहुत भल भाव हेल्दी आउ लंबा सिल्की सैन भी रु जो आमर है कि कम एज रु चुट्टी पची जाऊँच से सब समस्या भी दूरे जीव तो देखते एमती सारापर आपने प्रेस करेपर ताकू कौन करेंगे हल्का हल्का हाथ में मुठा करके आपने पूरा जोर से चिपुड़े ना हल्का हल्का आपने चिपुड़ी ने तो देखो या कमी धरवे बास यहीपरिका देखिए आपंती हल्का टी गोटे मिनट रखिए जहाँ जितकी एक्सट्रा ऑयल बाहर कथा बाहर सारापर तापर मोड़ी आपति हल्का हल्का चिपुड़े मुझ देखिपारे किपर धरिकी चिपुड़ी कारण एमती चिपुड़े आपंकर गोटा जाक हाथ जमा भी तेल हेनी जदि गोटे सांगे सांगे हाथ देदेवे तो पूरा हाथ सारा आप तेल हो चिपुड़ापी असुविधा हो तो से आपने प्रोसेस हिं चिपुड़े हाल्का हाल्का चिपुड़ापर आपने देखिपारे किसी समय पर ये पूरा सुखिला जाइए थोड़ा देखिपारे ये सुखिला खदड़ा अंश को आपने गचमूल भीपारे भल भाव गच्छ ग्रोथ करतापर आपने कौन करेंगे ये तेल आम रहा याकने गोटे काच डबारे स्टोर करके रखिए आप गोटे जिनस एड करी जो आपने भल कथ नक भी किसी ना भल आहरी तो देखते ये आपने होची आमर विटामिन ई कैप्सूल तो आपण मैंने नॉर्मल मार्केट रे समस्ते पाई कि मेडिसिन स्टोर में मिलूँ ऑनलाइन में मिलूँ विटामिन ई कैप्सूल आम चुट्टी में बहुत शीघ्र ग्रोथ करिवारे सहाय करे चुट्टी झड़िया बंद करिवारे सहाय करे तो ये दुटा कैप्सूल आपड़ी मिलूँ आपंक निहाती पकातु न मिले आपने न पकड़े भी चलो तो देखते काटिने ऑयल जहाँ थी से आपने आड करने देखते एमती चिपुड़ी ने तापर आपण माने दुईटा जाकर जितकी विटामिन ई कैप्सूल थी आपण माने सेतिकी एथरे आड करने बे आड कर सारला परे याकू भल भाबरे गोळेबे गोळे सारिके आपण माने याकू स्टोर करके रखिबे तो देखंतु याकू भलसे आकू प्रथमे गोळे नेबे गोळे सारिके आपण माने याकू स्टोर करके गुटे काच डबारे रखिबे जोटा एयर टाइट थिबो काच डबा गुटे आपण माने रखिबे तो सांग माने ए तेल को तो आपण माने प्रिपेयर करले किपरि भाबरे याकू यूज करिबे तो देखंतु सांग माने जेबे आपण माने चुट्टी धोइबार थिबो तार पूर्व रात्रि आपण माने ए चुट्टी मूल रे ए तेल को अप्लाई करिबे चुट्टी मूल रे लगे के आपण माने चुट्टी सारा लगेबे ता सहित आपण माने याकू गोटे रात रखिबे गोटे रात रखि सारा परे तापर नेक्स्ट दिन आपण माने चुट्टी को धोइबे जदि आपण माने राती सारा तेल लगे कि रहिबा पय कंफर्टेबल फील न करि परिबे ताले आपण माने मुंडो धोइबार दुई तीन घंटा पूर्व ये तेल को लगे लगे सारिके आपने चुट्टी को सांपू करेंगे देखिए आपंकर चुट्टी बहुत शीघ्र झड़वा बंद हाँ सहित आपर चुट्टी भल भाव मोटा आ लंबा हे ता सहित बहुत सुंदर भाव में आपंकर चुट्टी कला भी हम तो सांग मैंने आपज टीप्स टी किपर लगेगा मत नि कमेंट सेक्शन में जनइबे आदिवासी हेयर अएल जमी आम बना हो पूरा परफेक्ट परीका से आदिवासी हेयर अएल बहुत जिनस आड होती है कि जिनस जो घरे बन पार घरे रही पार आम जो इजिली आपरे से मुझ बन देखिए तो निहाती आप्लाय करूँ आपको आपने सप्ताह को थे करूँ मसक दुई चार थर या निहाती लगातु जहाँफल आपंकर चुट्टी बढ़िया निहाती भाव में बढ़ नाचुराल जिनस टी टाइम लगे ना आपण मैंने कंटिन्यू प्रति मसे लगे आपण मैं देखिए किसी मस भर आपंकर चुट्टी रेजल्ट बहुत भल भाव में दबा आशा करें भिडियो भल लगे भिडियो भल लगे निहाती लाइक करेंगे सहित शेयर करेंगे रही नमस्कार जय जगन्नाथ।